ନିକଟରେ ଆକ୍ଟ୍ରେସ୍ ମଡେଲ ରକୁଲପ୍ରୀତ ସିଂ ମାଡକ୍ ଅଫିସ୍ଠାରେ ନଜର ଆସିଥିଲେ। ତାଙ୍କୁ ଏକ ଅଲିଭ୍ ଗ୍ରୀନ୍ ଟପ୍ ଓ ଜିନ୍ସ ସହ ଦେଖିବାକୁ ମିଳିଥିଲା। ସେ ସେହି ଆଉଟଫିଟ୍ରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ରାକୁଲଙ୍କ କଲେଜ ଟାଇମ୍ରୁ ମଡେଲିଂ ପ୍ରତି ଆଗ୍ରହ ଥିଲା। 2009ର 7G ରେନ୍ବୋ କଲୋନୀ ଫିଲ୍ମ ରିମେକ୍ କାନାଡ଼ା ଫିଲ୍ମ ଗିଲିରେ ଅଭିନୟ କରି ଡେବ୍ୟୁ କରିଥିଲେ। ପରେ 2010ର ଫେମିନା ମିସ୍ ଇଣ୍ଡିଆ ପାଜେଣ୍ଟରେ କମ୍ପିଟ୍ କରି ପ୍ୟାଣ୍ଟେଲୁନ୍ସ ଫେମିନା ମିସ୍ ଫ୍ରେଶ୍ ଫେସ୍, ଫେମିନା ମିସ୍ ଟ୍ୟାଲେଣ୍ଟେଡ୍, ଫେମିନା ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ଓ ଫେମିନା ମିସ୍ ବ୍ୟୁଟିଫୁଲ୍ ଆଇଜ୍ ଭଳି ଟାଇଟଲ୍ସ ଜିତିଥିଲେ। 2011ରେ ବଡ଼ ପରଦାକୁ ଫେରି କେରତମ୍, 2012ର ତାମିଲ ଫିଲ୍ମ ଥଡ଼ାଇଆରା ଥକ୍କାରେ ନଜର ଆସିଥିଲେ। ପରେ 2013ର ତାମିଲ ଫିଲ୍ମ ପୁତ୍ତକମ୍, ଭେଙ୍କଟାଦ୍ରି ଏକ୍ସପ୍ରେସ୍ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା, ଯାହା କମର୍ସିଆଲ ସକ୍ସେସ୍ ହୋଇଥିଲା। ପରେ ସେ 61st ଫିଲ୍ମଫେୟାର ଆୱାର୍ଡ ସାଉଥ୍ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବେ ନୋମିନେଟ୍ ହୋଇଥିଲେ। 2014ର ଦିବ୍ୟା କୁମାରଙ୍କ ଫିଲ୍ମ ୟାରିଆରେ ରାକୁଲ ବଲିଉଡ୍ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କ ଅଭିନୟ ଜୀବନକୁ ବେଶ୍ ମାଇଲେଜ୍ ମିଳିଥିଲା। ପରେ ତାଙ୍କୁ ୟନମୋ ୟଦୋ, ରଫ୍, କରିନ୍ ଥିଗା ଓ 2015ର ପାଣ୍ଡଗ ଚେସ୍କୋ, କିକ୍ 2 ଭଳି ତେଲୁଗୁ ଓ ତାମିଲ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଥିଲା। ପରେ 2016ର ସାରାୟନାଡ଼ୁ, ଧ୍ରୁବା, ନନାକୁ ପ୍ରେମଥୋରେ ନଜର ଆସିଥିଲେ। ଏଥିରେ ତାଙ୍କ ଅଭିନୟ ପାଇଁ ବେଷ୍ଟ ଆକ୍ଟ୍ରେସ୍ ତେଲୁଗୁ ଭାବେ ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ଼ସ୍ ଜିତିଛନ୍ତି। ପରେ 2017ର ସ୍ପାଇଡର୍, 2018ର ନୀରଜ ପାଣ୍ଡେ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ଅୟାରିରେ ନଜର ଆସିଥିଲେ। 2019ର ଦେ ଦେ ପ୍ୟାର ଦେ ମର୍ଜାମା ଫିଲ୍ମରେ ଅଭିନୟ କରିଥିଲେ, ଯାହା ବକ୍ସ ଅଫିସ୍ରେ ବେଶ୍ ସଫଳତା ହାସଲ କରିଥିଲା। ପରେ 2020ର ସିମ୍ଲା ମିର୍ଚି, ସର୍ଦ୍ଦାର କା ଗ୍ରାଣ୍ଡସନ୍ରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ବଡ଼ ପରଦାର ଅଭିନୟ ସହ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସି ଖୁବ୍ ପ୍ରଶଂସା ପାଇଥିଲେ। ତାଙ୍କର ଦିଲ୍ ହେ ଦିୱାନା, ନା ଦୁଜା କୋଇ ଭଳି ଗୀତ ଆଜି ବି ୟୁଟ୍ୟୁବ୍ରେ ବେଶ୍ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରୁଛି। ନିକଟ ଅତୀତରେ ଡ୍ରଗ୍ସ ନେଉଥିବା ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା ଓ ଏହାକୁ ନେଇ ସେ NCB ମୁମ୍ବାଇର ଦ୍ୱାରସ୍ଥ ହୋଇଥିଲେ। ସେ କୌଣସି ପ୍ରକାର ନିଶା ସେବନ କରନ୍ତି ନାହିଁ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ତାଙ୍କର ଆଟାକ୍, ମେଡେ, ଥ୍ୟାଙ୍କ ଗଡ୍, ଇଣ୍ଡିଆନ୍ 2 ନାମକ ହିନ୍ଦୀ ଫିଲ୍ମ ଆସିବାକୁ ଯାଉଛି। ସେଥିରେ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟିଦେବେ ତାକୁ ଦେଖିବା ବାକି।